ଇନ ଆପଣମାନେ ଦେଖିପାରୁଥିବେ ପିଠା ଛନା ହେଉଛି। ଯଦି ଆମେ ହେନ୍ତି କହିମା ଆମେ ସମସ୍ତେ ଓଡ଼ିଆ ଏ ଆର ଓଡ଼ିଆ ଲୋକର ଘରେ ତ ପିଠା ଛନା ପିଠା ଖିଆ ସବୁବେଳେ ଚାଲିଥିସି। ହେଲେ ନୂଆଖାଇତି ଆପଣମାନେ ଏନ୍ତା କିଛି ପିଠା ଦେଖିବେ ଯେନ୍ ପିଠା କେବେ ନାଇଁ ହୋଇଥାଏ। ଖାଲି ନୂଆଖାଇ ଦିନ ସେ ପିଠାମାନେ ଛନା ହେସି ଆର୍ ସେ ପିଠାମାନେ ଇନର୍ ଯେନ୍ ଘରେ ଥିସନ୍ ଲୋକମାନେ ଯେନ୍ମାନେ ବାହାରୁ ବି ଲାଇସିସନ୍ ସେ ପିଠା ମଜା ନେସନ୍। ମୋର ଆଜି ସୌଭାଗ୍ୟ ହେ ମୁଇଁ ଗଞ୍ଚିଆ ପରିବାର ସାଙ୍ଗେ ବସିଛେ ନୂଆ ଖାଇମି ଏହା ଚିନିକା। ଏବେ ଘରର ମୁରବୀ ଯିଏ ଥିସନ୍ ସେ ନୂଆ ଆନସନ୍ ସବୁ ସାନମାନଙ୍କୁ ନିଜର ହାତେ ନୂଆ ଦେସନ୍। ପହେଲା ମା ଲକ୍ଷ୍ମୀକେ ଆବାହନ କରିକରି ମନେ ମନେ ଯେନ୍ ଧାନ ଚୁଡ଼ା କୁଣା ଯାହା ବି ଥିସି ଯେନ୍ ନୂଆକେ ବନା ହେଇଥିସି ନିଜର ମୁଡ଼େ ଦେସନ୍ ସେ ଖାଏସନ୍। ଆର୍ ସେ ଖାଇ ସାରିଲା ଉତାରୁ ଯେନ୍ ଘରେ ଯେତ୍କି ସାନ ଲୋକ ଥିସନ୍ ସଭେ ଏତକ ନୂଆ ଖାଏସନ୍। ନୂଆଖାଇ ପରେ ପରେ ହିଁ ଘର ଭିତରେ ନୂଆଖାଇ ଭେଟଘାଟ ହେସି। ଗାଁର ଭେଟଘାଟ ତ ବେଲବୁଡ଼ିଆ ହେସି, ଘରେ ଗୋଟେ ଭେଟଘାଟ ହେସି। ଇ ଭେଟଘାଟ ଥି ଯେନ୍ ଘରର ସାନମାନେ ଥିସନ୍ ଘରର ବଡ଼ମାନଙ୍କେ ମୁଡ଼ିଆ ମାରସନ୍, ସେମାନଙ୍କ ନୁ ଆଶୀର୍ବାଦ ନେସନ୍। ଆର୍ ଯାହା ବି ଭାଇ ଭାଇ ଭିତରେ ଯଦି ମାଡ଼ଗୋଲ ଥିବା କି ଘରର ଘରର ବହୁ ବହୁ ଭିତରେ ବି ଯଦି ମାଡ଼ଗୋଲ ଥିବା ସବୁକିଛି ଆଜ୍ ମାଟି ମିଶି ଯାଏସି।